ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ପଟିଆ ଅଞ୍ଚଳରେ ଜଳି ମୁଣ୍ଡାସାହି ବସ୍ତି। ଆଜି ବି ସ୍ମାର୍ଟ ସିଟି ବୁଲାଉଥିବା ଏ ଭୁବନେଶ୍ୱର ମଧ୍ୟରେ ଯେତେ ବସ୍ତି ଅଛି ସେ ବସ୍ତିମାନଙ୍କରେ ଅପପୁଷ୍ଟିହୀନତା ଦେଖାଯାଉଛି। ଜଳି ମୁଣ୍ଡାସାହି ବସ୍ତିର ରାଧିକା ତିରିଆଙ୍କ ବୟସ 3 ବର୍ଷ, କିନ୍ତୁ ସେ ଆଜି ବି ମଧ୍ୟ ଚାଲିପାରୁନାହାନ୍ତି। ଯେଉଁ ତୁମର ଯେଉଁ ଝିଅ ରାଧା ଅଛି, ସେ ରାଧା ତାର ଏତେ ରୋଗିଣା, ସେ ଜନ୍ମରୁ ରୋଗିଣା ନା ଜନ୍ମ ହେଲା ପରେ ହେଉଛି, କେତେ ଦିନ ପରେ ରୋଗିଣା ହେଲା? ଜନ୍ମରୁ ରୋଗିଣା। ତା ପାଇଁ କିଛି ମେଡ଼ିସିନ ଫେଡ଼ିସିନ କି ମନେକର ଅଙ୍ଗନବାଡ଼ି ଦିଦି କି ଆଶା ଦିଦି କିଛି ତା ପାଇଁ ଔଷଧ ପତ୍ର କି ଭଲ ଭିଟାମିନ ଜିନିଷ କିଛି ଆଣିକି ଦେଇଛନ୍ତି କିଛି? ଏ ଜାଗାରେ ଆମର ଅଙ୍ଗନବାଡ଼ି ୱାର୍କର ଆଉ ANMର ଅବହେଳା ଯୋଗୁଁ ଏ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ଆଉ ସେ କେତେ ବର୍ଷର ଏବେ ହେଲାଣି? 3 ବର୍ଷ 5 ମାସ ଏବେ ଏବେ ଯାଇକି ଚାଲୁଛି ନା କେତେ ଦିନ ହେଲା ଚାଲିଲାଣି? ସେ ଏବେ ଟିକେ ଚାଲୁଛି। ଏବେ ଖାଇବା ପିଇବା ତାର ଠିକ୍ ହେଉଛି ନା? ସେମିତି ଖାଉଛି। ଦିଦି, ଆପଣଙ୍କର ଏଠି ଯେଉଁ ଖାଦ୍ୟ ପଦାର୍ଥ ଦିଆହେଉଛି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ, ତା ଭିତରେ ଆପଣଙ୍କର କେତେ କମ୍ ଓଜନର ପିଲା ଅଛନ୍ତି କି? ହଁ, ପିଲା କମ୍ ଓଜନର 3 ଜଣ ପିଲା ଅଛନ୍ତି। ଯେଉଁମାନେ ନେଉଛନ୍ତି THR, ଯେଉଁ ଟେକ୍ ହୋମ୍ ରେସନ, ଘରକୁ ଯେଉଁମାନେ ନେଉଛନ୍ତି ଖାଦ୍ୟ ଛତୁଆ ଆଉ ଅଣ୍ଡା ସପ୍ତାହକୁ 2 ଲେଖେ, ତେଣୁ ସେଇ ପିଲାମାନଙ୍କୁ ଟିକେ ତାଙ୍କୁ ଯେଉଁ ଛତୁଆ ଦିଆହେଉଛି, ଛତୁଆର ପରିମାଣ ଟିକେ ଅଧିକା ଦିଆହେଉଛି, 2 କିଲୋ 550 ତାଙ୍କର ଛତୁଆଟା, ଆଉ ଗୋଟେ ଥର ତାଙ୍କୁ ଦିଆହେଉଛି ରାଶି ଲଡ଼ୁ 100 ଗ୍ରାମର, ଆଉ ଅଣ୍ଡାଟା ସବୁ ପିଲାଙ୍କର ସମାନ। ଓଡ଼ିଶା ସରକାରଙ୍କର ସର୍ଭେ ରିପୋର୍ଟ ଅନୁସାରେ 45,50,870 ଶିଶୁ ମଧ୍ୟରୁ 22% ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ଖୋଦ ରାଜଧାନୀର ବସ୍ତି ଅଞ୍ଚଳରେ 50% ଶିଶୁ ଅପପୁଷ୍ଟିର ଶିକାର ହେଲାବେଳେ 10% ଶିଶୁ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ତେବେ ମୋର ଏ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ପଟିଆ ଅଞ୍ଚଳର ଜଳିମୁଣ୍ଡା ସାହିର ରାଧିକା ତିରିଆଙ୍କ ସହିତ 50% ଶିଶୁଙ୍କର ଅପପୁଷ୍ଟିହୀନତାର ସୁରକ୍ଷା ପାଇଁ ରାଜଧାନୀର CDPO ମଞ୍ଜୁଲତା ନାୟକଙ୍କୁ 9437635269 ଫୋନ୍ କରି ଚାପ ପକାନ୍ତୁ ଏବଂ ଏହାର ପ୍ରତିକାର କରାଯାଉ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।